ଯଦି ଆପଣ ଭାବୁଛନ୍ତି ଆପଣ ପୁରା ଶାନ୍ତିରେ ବସବାସ କରୁଛନ୍ତି ଆଉ ଆପଣ କାହାଠାରୁ ବି କିଛି ବିପତ୍ତି ନାହିଁ, ତେବେ ଆପଣ ଭୁଲ ଭାବୁଛନ୍ତି। ଏ ଦୁନିଆରେ ଏମିତି ଲୋକ ଅଛନ୍ତି, ଆପଣଙ୍କ ଠାରୁ ସବୁ କଥା ଆଦାୟ କରି ଆପଣଙ୍କୁ ଭୁଲ ଦିଗକୁ ନେଇଯାଆନ୍ତି, ଆଉ ଆପଣ ନିଜ ଇନଫର୍ମେସନ୍ ଦେବା ଦ୍ୱାରା ଆପଣଙ୍କର କ୍ଷତି ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଏମିତି 7ଟି ପଏଣ୍ଟ ବିଷୟରେ ଜାଣିବା, ଯାହାକି କେବେ କାହାକୁ ସେୟାର କରିବା ଉଚିତ ନୁହେଁ। ପ୍ରଥମ ପଏଣ୍ଟଟି ହେଉଛି, ଆପଣଙ୍କ ଇନକମ୍ ବିଷୟରେ କାହାକୁ କୁହନ୍ତୁ ନାହିଁ। କାରଣ ଯଦି ଆପଣଙ୍କ ଇନକମ୍ କମ୍ ହୋଇଥିବ, ଆପଣଙ୍କୁ ଲୋକ ବୋକା ଭାବନ୍ତି ଆଉ ଆପଣଙ୍କ ସହ ହାତ ମିଳାଇବା ପାଇଁ ଛାଡ଼ି ଦେଇଥାନ୍ତି। କାରଣ କେହି ଦୁର୍ବଳ ଏବଂ କମ୍ ପଇସାବାଲା ଲୋକ ସହିତ କେହି ବନ୍ଧୁ ବାନ୍ଧିବା ପସନ୍ଦ କରନ୍ତି ନାହିଁ। ଆଉ ଯଦି ଆପଣ ବେଶୀ ପଇସା ଇନକମ୍ କରୁଛନ୍ତି, ଲୋକମାନେ ଆପଣଙ୍କ ପାଖକୁ ସବୁବେଳେ ସାହାଯ୍ୟ ମାଗିବା ପାଇଁ ଆସିବେ। ହୋଇପାରେ ସେମାନେ କେବଳ ପଇସା ପାଇଁ ଆପଣଙ୍କ ସହ ବନ୍ଧୁତା କରିପାରନ୍ତି। ତେଣୁ ଆପଣଙ୍କର ପ୍ରକୃତ ବନ୍ଧୁ ଆଉ ସ୍ୱାର୍ଥପର ବନ୍ଧୁ କିଏ ଜାଣିପାରିବେ ନାହିଁ। ଆଉ ଯଦି ଆପଣଙ୍କ ପାଖକୁ କେହି ସାହାଯ୍ୟ ମାଗିବା ପାଇଁ ଆସିଲା, ଆପଣ ତାହାକୁ ସାହାଯ୍ୟ କରିପାରିଲେ ନାହିଁ, ସେ ଆପଣଙ୍କୁ ସ୍ୱାର୍ଥପର, ଗର୍ବୀ, ଅହଙ୍କାରୀ ବୋଲି କହିଥାଏ। ତେଣୁ ଆପଣଙ୍କ ରୋଜଗାର ବିଷୟରେ କାହାକୁ କୁହନ୍ତୁ ନାହିଁ। ଦ୍ୱିତୀୟ ପଏଣ୍ଟଟି ହେଉଛି, ଆପଣ ଖରାପ ପରିସ୍ଥିତି ବିଷୟରେ କେବେ କାହାକୁ କୁହନ୍ତୁ ନାହିଁ। କାହିଁକିନା ଆପଣଙ୍କ ଖରାପ ପରିସ୍ଥିତି ପାଇଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଇଥାନ୍ତି। ଯଦି ଆପଣ ଖରାପ ପରିସ୍ଥିତି ବିଷୟରେ ଲୋକମାନଙ୍କୁ କହିବେ, ଲୋକମାନେ ଦିନକୁ ଦିନ ଦୂରେଇ ଯିବେ ଆଉ କହିବେ, ଆରେ ଇଏ ତ ପୁଣି ଆସିଲା। ଏହା ଛଡ଼ା ଆଉ କିଛି ଲୋକ ଏହାର କିଛି ଫାଇଦା ଉଠାଇ ପାରନ୍ତି। ସେଥିପାଇଁ ଖରାପ ପରିସ୍ଥିତିରେ କେବେ କାହାକୁ କୁହନ୍ତୁ ନାହିଁ। 3 ନମ୍ବର ପଏଣ୍ଟ, ଆପଣଙ୍କ ସହିତ କ'ଣ ଘଟିଯାଇଛି ତାହା କେବେ କାହାକୁ କୁହନ୍ତୁ ନାହିଁ। କେବେ ଆପଣଙ୍କ ସହିତ ଏମିତି ମଧ୍ୟ ହୋଇପାରେ, ଆପଣ ଅତୀତରେ କରିଥିବା ଭୁଲ କିମ୍ବା କିଛି ଗୁପ୍ତ କଥା ଆପଣଙ୍କ ସାଙ୍ଗକୁ କହିଦେଇଛନ୍ତି। ତେବେ କୌଣସି କାରଣରୁ ଆପଣଙ୍କ ସାଙ୍ଗ ସହିତ ଫାଟ ହୋଇଯାଇଛି। ତାପରେ କ'ଣ ହେବ? ସେ ଆପଣଙ୍କ ସବୁ ଗୁପ୍ତ କଥା ଆପଣଙ୍କ ଶତ୍ରୁ ପାଖରେ ଯାଇ କହିବ। ଏହିସବୁ ଆମ ସମସ୍ତଙ୍କ ସହିତ ହୋଇଥାଏ। ଯଦି ଆପଣ ସମସ୍ତଙ୍କୁ କହିବାକୁ ଲାଗିବେ, ସେମାନେ ସେହି ସବୁ କଥା ସମସ୍ତଙ୍କୁ କହିବାକୁ ଲାଗିବେ। ଦ୍ୱିତୀୟରେ, ଆପଣ ଆପଣଙ୍କ ଫ୍ୟୁଚର୍ ପ୍ଲାନ୍ ବିଷୟରେ କାହାକୁ କିଛି ଜଣାନ୍ତୁ ନାହିଁ। କାରଣ ଫ୍ୟୁଚର୍ ପ୍ଲାନ୍ର କାହାର କିଛି ଫାଇଦା ହୋଇନଥାଏ, କାରଣ ସେମାନେ ସେ କଥାକୁ ଗୁରୁତ୍ୱ ଦେବେ ନାହିଁ। ଯଦି ଆପଣ ସେଥିରେ ବିଫଳ ହେଲେ, ତାହେଲେ ଲୋକମାନେ ସେଥିରେ ପରିହାସ କରିପାରନ୍ତି। ସେମାନଙ୍କୁ ଲାଗିବ ଆପଣ ଖାଲି ବଡ଼ ବଡ଼ କଥା କହିବା ଲୋକ, କିନ୍ତୁ କିଛି କାମକୁ ନୁହଁ। ସେଥିପାଇଁ ଏହିସବୁ କଥା ନିଜ ଭିତରେ ସୀମିତ ରଖନ୍ତୁ। ଚତୁର୍ଥ କଥା, ଚତୁର୍ଥ ପଏଣ୍ଟ, ନିଜ ଘର କଥା କାହାକୁ କୁହନ୍ତୁ ନାହିଁ। ରାମାୟଣରେ ଆମେ ଶୁଣିଛେ, ବିଭୀଷଣ ରାମକୁ ସାହାଯ୍ୟ କରିବା ଦ୍ୱାରା ରାବଣ ନିହତ ହୋଇଥିଲେ। ତେଣୁ ବିଭୀଷଣକୁ ଆମେ ଗୋଟିଏ ଭଲ ଚରିତ୍ରରେ ଦେଖି ଆସିଛେ। ତଥାପି କିଛି ଲୋକ ତାଙ୍କ ପିଲାଙ୍କ ନାମ ବିଭୀଷଣ ରଖନ୍ତି ନାହିଁ, ଓଲଟା ନିନ୍ଦା କରନ୍ତି। ଆପଣ ଆପଣଙ୍କ ଘର କଥା ସର୍ବଦା ଘର ମଧ୍ୟରେ ସୀମିତ ରଖନ୍ତୁ। ଯଦି ଆପଣ ଆପଣଙ୍କ ଘର କଥା ସମସ୍ତଙ୍କୁ କହୁଛନ୍ତି, ତାହେଲେ ଆପଣ ଆପଣଙ୍କର ଘର ଲୋକଙ୍କ ସହିତ ବେଇମାନି ମଧ୍ୟ କରୁଛନ୍ତି, ସେମାନଙ୍କୁ ଧୋକା ଦେଉଛନ୍ତି। ଯଦି ଆପଣଙ୍କ ସାଙ୍ଗ ଆପଣଙ୍କୁ କୌଣସି ଗୁପ୍ତ କଥା କହୁଛନ୍ତି, ଆପଣ ଯାଇ ପୁରା ପାଖରେ ଯାଇ ହାଲ୍ଲା କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ସାଙ୍ଗ ସହିତ ବହୁତ ଖରାପ କରିଛନ୍ତି। ଏହାଦ୍ୱାରା ଆପଣଙ୍କର ବନ୍ଧୁତା ମଧ୍ୟ ସମାପ୍ତ ହୋଇପାରେ। ଘର କଥା ବାହାରେ କହିବା ଦ୍ୱାରା ଲୋକମାନେ ଆପଣଙ୍କୁ ଇଜ୍ଜତ ଦେବେ ନାହିଁ। 5 ନମ୍ବର ପଏଣ୍ଟ, ଆପଣଙ୍କ ଦୁର୍ବଳତା ଆଉ ଆପଣଙ୍କର ବଳ ବିଷୟରେ କାହାକୁ କେବେ କୁହନ୍ତୁ ନାହିଁ। ଏହା କହିବା ଦ୍ୱାରା ଯେଉଁମାନେ ଆପଣଙ୍କ ଦୁର୍ବଳତା ବିଷୟରେ ଜାଣନ୍ତି, ସେମାନେ ତୁମର ଫାଇଦା ଉଠାଇବେ। ଧରାଯାଉ ଆପଣ କୌଣସି ସାଙ୍ଗର ସହ ଝଗଡ଼ା ହୋଇଗଲା, ସିଏ ଚାହିଁବ ଆପଣଙ୍କର କେଉଁଠି କ୍ଷତି ପହଞ୍ଚାଇବା ପାଇଁ। ତେଣୁ କେବେ କାହା ଉପରେ ଭରସା କରି ସବୁ କଥା ଖୋଲି କୁହନ୍ତୁ ନାହିଁ। 6 ନମ୍ବର ପଏଣ୍ଟ, କିଏ ଆପଣଙ୍କ ବନ୍ଧୁ କି ଆପଣଙ୍କ ସହିତ ଶତ୍ରୁ କେବେ କାହାକୁ କୁହନ୍ତୁ ନାହିଁ, କାରଣ ବନ୍ଧୁ ଏବଂ ଶତ୍ରୁ ଆପଣଙ୍କର ବଳ ଏବଂ ଦୁର୍ବଳତା ହୋଇପାରନ୍ତି। ଯେପରି ଆପଣଙ୍କର ବଳ ଆଉ ଦୁର୍ବଳ କାହାକୁ କହିବା ଉଚିତ ନୁହେଁ, ସେହିପରି କିଏ ଆପଣଙ୍କର ବନ୍ଧୁ ଆଉ କିଏ ଆପଣଙ୍କର ବନ୍ଧୁ ନୁହେଁ ଶତ୍ରୁ, ତାହା ବି କାହାକୁ କହିବା ଉଚିତ ନୁହେଁ। 7 ନମ୍ବର ପଏଣ୍ଟ, ଶେଷ ପଏଣ୍ଟ, ଯଦି ଆପଣ କୌଣସି ସଂସ୍ଥା କିମ୍ବା କୌଣସି ମନ୍ଦିରକୁ ଦାନ କରୁଛନ୍ତି, ତେବେ ଏହା ସମସ୍ତଙ୍କୁ କହିପାରନ୍ତି, କାରଣ ଏପରି କରିବା ଦ୍ୱାରା ସେମାନେ ମଧ୍ୟ ମନ୍ଦିର ଏବଂ ସଂସ୍ଥାକୁ ଅର୍ଥଦାନ କରିବା ପାଇଁ ଭାବିବେ। କିନ୍ତୁ ଆପଣ କାହାକୁ ଦାନ କରିବା କଥା ଏବଂ ସାହାଯ୍ୟ କରିବା କଥା ଅନ୍ୟମାନଙ୍କୁ ଯଦି ଏହା କହୁଛନ୍ତି, ତେବେ ଏହା କାହାକୁ କୁହନ୍ତୁ ନାହିଁ। ଦାନ କରିବା ଗୋଟିଏ ଭଲ କାମ ଅଟେ, କିନ୍ତୁ ଏ ସମସ୍ତଙ୍କୁ ଜଣାଇବା ଭଲ ନୁହେଁ। ଏହାଦ୍ୱାରା ଲୋକମାନେ ଆପଣଙ୍କୁ ଇଜ୍ଜତ ଦେବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏହି 7ଟି ଅମୂଲ୍ୟ କଥା କେବେ କାହାକୁ କହିବେ ନାହିଁ। ଏହି କଥା ଗୁଡ଼ିକ ସର୍ବଦା ଗୁପ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆପଣ କ'ଣ କରିବାକୁ ଯାଉଛନ୍ତି ତାହା କେବେ କାହାକୁ ଜଣାପଡ଼ିବ ନାହିଁ। ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।